ଗୋଟେ ଜଙ୍ଗଲ ଯିବା ଦେଖିବା ପାଇଁ। ଆଉ ସେ ଜଙ୍ଗଲଟା ହେଇଯିବ ମାନେ ଆସ ଦେଖିବା ଜଙ୍ଗଲ, ଆସ ଦେଖିବା ଜଙ୍ଗଲ। ଫଳ ନା କହିବି କେବେ ତମେ ଦେଖିନଥିବ ଖାଇନଥିବ। ଏଠି ନୂଆ ଫଳ ନା ଦେଖିବା, ଆସନ୍ତୁ ଜଙ୍ଗଲ ବୁଲିଯିବା। ଆସନ୍ତୁ। ଆସନ୍ତୁ ଜଙ୍ଗଲ ଆଉ ମଝିକି ଯିବା। ବଣ ମଝିରେ ସେ ଗଛଟି ଅଛି। କିଛି ବଡ଼ ଜଙ୍ଗଲ ଆଉ ମାରାତ୍ମକ ଜୀବଜନ୍ତୁ ଅଛନ୍ତି। ଆଉ ଅଛନ୍ତି ଜଙ୍ଗଲ ହୁଙ୍କା ଦେଖନ୍ତୁ ତାଙ୍କର କେତେ ବଡ଼ ହୁଙ୍କା, ସେ ହୁଙ୍କା ଦେଖ, ହୁଙ୍କା ସବୁ ଅଛି। ଦେଖିପାରୁଥିବେ ଗଛ ଶୋଇଛି। ଦେଖନ୍ତୁ ଆସନ୍ତୁ ଦେଖିବା ବଣ କୁକୁଡ଼ା। ଆସନ୍ତୁ ଆସ୍ତେ ଆସ୍ତେ ଯିବା, ନହେଲେ ବଡ଼ କୁକୁଡ଼ା ପଳେଇବ। ଦେଖିପାରୁଥିବେ ସେ ଗଛ ଦେଖ, ସେ ଗଛ ଦେଖିପାରୁଥିବେ। ଫଳ ଏଇଟା ଦେଖିପାରୁଥିବେ, କେବେ ଦେଖିନଥିବେ ଏଇ ଫଳ। ଦେଖନ୍ତୁ ଏଇ ଫଳ, ଦେଖନ୍ତୁ ଆଜି ବର୍ଷା ହେଇଥିଲା, ଏ ଫଳ ସବୁ ଝଡ଼ି ପଡ଼ିଛି। ଦେଖନ୍ତୁ ଗଛ ଦେଖ, ଗଛ ଦେଖ। ଦେଖିପାରିବେ କଞ୍ଚା ବେଳେ ଏଇଟା, ଏଇ ଫଳଟା ପାଚିଲା ବେଳେ ଏଇଟା। ଆମେ ଆଜି ଖାଇକି ଦେଖିବା ଏଇଟା କେମିତି ଲାଗୁଛି, ଟେଷ୍ଟ କରି ଦେଖିବା ଯେ କେମିତି ଲାଗୁଛି। ମିଠା ଲାଗୁଛି, ଖଟା ମିଠା ମାନେ ମିଶିକି କହି ଜାଣିପାରିବେ। କମେଣ୍ଟରେ କହିବେ ଏଇଟା କି ଫଳ। ଭିଡ଼ିଓଟି ଯଦି ଭଲ ଲାଗୁଛି ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ନିଜର ମତାମତ କମେଣ୍ଟରେ ଲେଖିବେ। ଏଇ ଫଳଟି ନ କହିପାରିବେ ଆଗାମୀ ଭିଡ଼ିଓ ଜଣାଇଦେବୁ।